ମୂଷା ଓ ବିଲେଇ ଗୋଟିଏ ପୁରୁଣା ଘରେ ବହୁତଗୁଡ଼ିଏ ମୂଷା ରହୁଥିଲେ। ସେମାନେ ସେଠାରେ ବହୁତ ମଜାରେ ଥିଲେ। କିନ୍ତୁ ଦିନେ ସେହି ଘରକୁ ଏକ ବଡ଼ ବିଲେଇ ଆସିଲା। ବିଲେଇଟି ପ୍ରତିଦିନ ଗୋଟିଏ ଗୋଟିଏ ମୂଷାକୁ ଧରି ଖାଇବାକୁ ଲାଗିଲା। ମୂଷାମାନେ ବହୁତ ଭୟଭୀତ ହୋଇଗଲେ। ମୂଷାମାନଙ୍କର ସଭା ବିଲେଇ କବଳରୁ ବଞ୍ଚିବା ପାଇଁ ସବୁ ମୂଷା ମିଶି ଏକ ସଭା କଲେ। ସମସ୍ତେ ନିଜ ନିଜର ମତାମତ ଦେଲେ, କିନ୍ତୁ କୌଣସିଟି କାମକୁ ଆସିଲା ନାହିଁ। ଶେଷରେ ଏକ ଚତୁର ଯୁବକ ମୂଷା ଠିଆ ହୋଇ କହିଲା, ଆମେ ଯଦି ବିଲେଇର ବେକରେ ଏକ ଘଣ୍ଟି ବାନ୍ଧିଦେବା, ତେବେ ସେ ଯେତେବେଳେ ଆସିବ, ଘଣ୍ଟି ବାଜିବ। ଆମେ ଶବ୍ଦ ଶୁଣି ସାବଧାନ ହୋଇଯିବା ଓ ନିଜ ଗାତ ଭିତରକୁ ପଳାଇବା। ଏହା ଶୁଣି ସବୁ ମୂଷା ଖୁସିରେ ନାଚିବାକୁ ଲାଗିଲେ। ସେମାନଙ୍କୁ ଲାଗିଲା ସମସ୍ୟାର ସମାଧାନ ମିଳିଗଲା। ବୁଢ଼ା ମୂଷାର ପ୍ରଶ୍ନ ସମସ୍ତେ ଖୁସି ହେଉଥିବା ବେଳେ ଦଳର ସବୁଠାରୁ ବୁଢ଼ା ମୂଷାଟି ଧୀରେ କରି ଠିଆ ହେଲା ଏବଂ ପଚାରିଲା, କଥାଟା ତ ବହୁତ ଭଲ, କିନ୍ତୁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଏହା ଶୁଣି ସବୁ ମୂଷା ଚୁପ୍ ହୋଇଗଲେ। କାହାରି ପାଖରେ ଏହାର ଉତ୍ତର ନଥିଲା, କାରଣ ବିଲେଇ ପାଖକୁ ଯିବା ଅର୍ଥ ହେଉଛି ମୃତ୍ୟୁକୁ ନିମନ୍ତ୍ରଣ କରିବା। ଶିକ୍ଷା, Moral, କୌଣସି ଯୋଜନା କରିବା ସହଜ, କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବା କଷ୍ଟକର।